କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଅଚଳ କରିଦେଲେ ମିଳିତ ଶ୍ରମିକ ସଂଗଠନମାନେ। ଜିଲ୍ଲାରେ ଶ୍ରମିକମାନଙ୍କୁ ସହାୟତା ବଦଳରେ ଏଠି ଶ୍ରମିକ ଶୋଷଣ ଚାଲିଥିବା ଶ୍ରମିକ ସଂଗଠନ ଅଭିଯୋଗ କରିଛି। ଜଗଜୀବନ ଦାସ ଏବଂ କେନ୍ଦ୍ରାପଡ଼ା ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚର ମୁଁ ଜଣେ ନେତୃତ୍ୱ। ଆଜ୍ଞା, ଆପଣମାନଙ୍କର ମନେ ଥିବ 2020 ମାର୍ଚ୍ଚ ମାସରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ନିର୍ମାଣ ଶ୍ରମିକମାନଙ୍କୁ 1500 ଦେବା ପାଇଁ। ସେହି ଅନୁସାରେ ଆମ କେନ୍ଦ୍ରାପଡ଼ାରେ 95,431 ଜଣଙ୍କୁ ନିର୍ମାଣ ଶ୍ରମିକଙ୍କୁ 1500 ଲେଖାଏଁ ଦେବା କଥା, କିନ୍ତୁ ଅଦ୍ୟାବଧି ବର୍ଷେ ଦେଢ଼ ବର୍ଷ ହୋଇଗଲା, ଆହୁରି 20,000 ଶ୍ରମିକ ପାଇନାହାନ୍ତି। ପୁଣି 4 ଦିନ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 1500 ଦେବା ପାଇଁ। ଅଥଚ ଆମେ ଯେତେବେଳେ ଏ ଲେବର ଅଫିସରଙ୍କୁ କହିଲୁ ଯେ କି ତମେ ସେ ଯେଉଁ 20,000 ଲୋକଙ୍କ 1500 କୁଆଡ଼େ ଗଲା, ନା ତାକୁ ଭିଡ଼ିଓ ସବୁ ଖାଇଦେଇଛନ୍ତି, ସେ ମୋ କଥା ଶୁଣୁନାହାନ୍ତି। ଆମେ କଲେକ୍ଟରଙ୍କୁ ଫୋନ୍ କଲୁ, କଲେକ୍ଟର ଫୋନ୍ ଉଠାଇଲେ ନା। ତାଙ୍କ ପିଏଙ୍କ ପାଖକୁ ଗଲୁ, ସେ କହିଲେ ଆମେ କହିପାରିବୁ ନା। ତାପରେ ତାଙ୍କ ଡାକ ଯୋଗେ ତାଙ୍କୁ ଚିଠି ଦେଲୁ ଏବଂ ଏଡିଏମ୍କୁ ଭେଟିଲୁ, ଏସ୍ପିଙ୍କୁ ଦେଲୁ ଏବଂ ଡିଏଲ୍ଓକୁ ନିଜେ ବି ତାକୁ ଦେଲୁ। ଦେଇକିରି ଆମେ ତାଙ୍କୁ କହିଲୁ ଯଦି 7 ଦିନ ଭିତରେ ଆପଣ ଏ ଅଡ଼ୁଆ ନ ମେଣ୍ଟାନ୍ତି ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଯିବୁ। କିନ୍ତୁ 7 ଦିନ ଭିତରେ ସେମାନେ ଆସିଲେ ନାହିଁ କି ଆମକୁ ଡାକିଲେ ନାହିଁ ଆଲୋଚନାକୁ। ବର୍ତ୍ତମାନ 20,000 ଲୋକ ଯେଉଁମାନେ ପାଇନଥିଲେ 1500, ଏବେ ଯଦି ପୁଣି ଦିଆଯାଏ ପୁଣି ସେ 20,000 ଲୋକ ପାଇବେ ନାହିଁ। ଫଳରେ ନିର୍ମାଣ ଶ୍ରମିକମାନେ ହିଁ ହନ୍ତସନ୍ତ ହେଉଛନ୍ତି, ଟଙ୍କା ଆସୁଛି ଅଥଚ ଏଇଟା ବାଟମାରଣା ହେଉଛି। ଆଜି କେତେ ଗୋଟେ ଦାବି ନେଇ ଆଜ୍ଞା ବସିଛନ୍ତି? ଆମେ ଆଜି 7-8 ଦାବି ନେଇକରି ବସିଛୁ। ପ୍ରଥମ କଥା ଆପଣମାନଙ୍କୁ କହୁଛୁ ଯେ ବୋର୍ଡରୁ ଶ୍ରମିକ ଅଫିସକୁ ଯେ ନିର୍ମାଣ ଶ୍ରମିକ ରେଷ୍ଟ ସେଡ୍ ନାଁରେ ସବୁଆଡ଼ୁ ଟଙ୍କା ଆସିଛି 10 ଲକ୍ଷ ଟଙ୍କା ଆମର କେନ୍ଦ୍ରାପଡ଼ାକୁ ଆସିଥିଲା, କିନ୍ତୁ କେନ୍ଦ୍ରାପଡ଼ାରେ 10 ଲକ୍ଷ ଟଙ୍କା ନାହିଁ। ଅଥଚ ରେଷ୍ଟ ସେଡ୍ କେଉଁ ଜାଗାରେ ହେଇଛି କ'ଣ ହେଇଛି ତାର ପତା ନାହିଁ। ସେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ରେଷ୍ଟ ସେଡ୍ କେଉଁଠି ହେଇଛି ନିର୍ମାଣ ଶ୍ରମିକମାନଙ୍କର ସେ କଥା ପତା ନାହିଁ। ଇଏ ଗୋଟିଏ, ୟାକୁ ତୁରନ୍ତ ପ୍ରକାଶ ହଉ। 4 ଲକ୍ଷ ଟଙ୍କା ଆସିଥିଲା ଏଠି ଘରେ ଦେବା ପାଇଁ, ଗୋଟେ ଘର ତିଆରି କରିବା ପାଇଁ, ସେ ଟଙ୍କା କାର୍ଯ୍ୟକାରୀ ହେଉନି। ତୃତୀୟ କଥା ହେଉଛି ଆମର ନିର୍ମାଣ ଶ୍ରମିକମାନେ କରୋନାରେ ଯେଉଁମାନେ ମଲେ ସେମାନଙ୍କୁ ସରକାର କହୁଛି ତୁରନ୍ତ ଯାଇ ତାଙ୍କ ଘରେ ପହଞ୍ଚି ତାଙ୍କୁ ଚେକ୍ ଦେବା କଥା, ବା ତାର ଯେଉଁ 2 ପିଲା ରହିଲେ ତାକୁ କେମିତି କ'ଣ ତା ବ୍ୟବସ୍ଥା କରିବା କଥା। ଅଥଚ ଏପର୍ଯ୍ୟନ୍ତ ଜଣେ ନିର୍ମାଣ ଶ୍ରମିକ ଘରକୁ ଏମାନେ ଯାଇନାହାନ୍ତି, ଯେହେତୁ 2-4 ଜଣ ଖଣ୍ଡ ନିର୍ମାଣ ଶ୍ରମିକ ଆ ଭିତରେ ମରିଗଲେଣି। ଚତୁର୍ଥ କଥା ହେଉଛି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 32,000 କାର୍ଡ ଆ ଭିତରେ ପଶି ରହିଥିଲା ବେଳେ ୟାକୁ କାର୍ଯ୍ୟକାରୀ ନକରି ଯିଏ ଆସୁଛନ୍ତି 1000 ଟଙ୍କା ନେଇକି ତାକୁ ବାହାରେ ବାଣ ଦସ୍ତଖତ କରିକି ତାଙ୍କୁ କାର୍ଡ ଦିଆହେବ। ଖାଲି ଏତିକି ନୁହଁ, ଏଠାରେ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି ଆମେ ଦାବି କରୁଛୁ ଏ ବିଷୟରେ ଡିପାର୍ଟମେଣ୍ଟ ଇନକ୍ୱାରି ହେଉ ଏବଂ ଦୁଧକୁ ଦୁଧ ପାଣିକି ପାଣି ପରିଷ୍କାର। ସାରା ରାଜ୍ୟରେ ଶ୍ରମିକମାନଙ୍କୁ ସରକାର କୋଭିଡ ସହାୟତା ପ୍ରଦାନ କରିଥିଲେ, ହେଲେ ଏପର୍ଯ୍ୟନ୍ତ ସରକାରଙ୍କର ପ୍ରଥମ ସହାୟତା ଜିଲ୍ଲାର 22 ଶ୍ରମିକ ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାର ଦ୍ୱିତୀୟ କିସ୍ତିରେ ଦେଇଥିବା କରୋନା ସହାୟତା ଅନ୍ୟ ଜିଲ୍ଲାର ଶ୍ରମିକମାନଙ୍କୁ ମିଳିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମିକମାନଙ୍କୁ ମିଳିପାରୁନି। ଏହାଛଡ଼ା ଦୀର୍ଘ 2 ବର୍ଷ ହେଲା ନୂତନ ଶ୍ରମିକମାନେ ପଞ୍ଜୀକରଣ ପାଇଁ ଦରଖାସ୍ତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ଦରଖାସ୍ତକୁ ବିଚାରକୁ ନେଉନାହାନ୍ତି ଶ୍ରମ ବିଭାଗ। ଏହାର ପ୍ରତିବାଦ ରାଜ୍ୟ ଶ୍ରମ କାର୍ଯ୍ୟାଳୟକୁ ଅଚଳ କରିଦେଇଛନ୍ତି ମିଳିତ ଶ୍ରମିକ ସଂଗଠନମାନେ। ମୁକ୍ତାରଖା କେନ୍ଦ୍ରାପଡ଼ା INTC ର ଜିଲ୍ଲା ସଭାପତି, ଆଜି ଜିଲ୍ଲା DLC ଅଫିସ ପାଖରେ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନର ତରଫରୁ ଆଜି ତାଲାବନ୍ଦ ଆନ୍ଦୋଳନ ଡାକରା ଦିଆହୋଇଛି। ଏଥିପାଇଁ ଯେଉଁ କୋଭିଡ ଘଟଣା ଯେଉଁ ଆଗରୁ ସହାୟତା ରାଶି ଶ୍ରମିକମାନଙ୍କ ପାଇଁ ହୋଇଥିଲା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 360 କୋଟି ଟଙ୍କା, ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ 22,000 ଉର୍ଦ୍ଧ୍ୱ ଶ୍ରମିକ କରୋନା ସହାୟତା ରାଶି ପାଇବାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ସେ ଟଙ୍କା ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଏବେ ପୁନର୍ବାର ପୁଣି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କୋଭିଡ ସହାୟତା ରାଶି ପୁନର୍ବାର ଦେବା ପାଇଁ, ଯେଉଁ ଲୋକମାନେ ଆର ଥର ପାଇପାରିଲେ ନାହିଁ 22,000 ଲୋକ, ପୁଣି ସେମାନେ ପାଇବେ କି ନାହିଁ? ଏଥର ପୁଣି ଟଙ୍କା ଯେଉଁ ଆସିଛି ସେ ଟଙ୍କା ମଧ୍ୟ ସେମାନେ ପାଇବେ କି ନାହିଁ, ଏ ଏହା ସନ୍ଦେହ ଭିତରେ ରହିଛୁ। ଏବଂ ଆଜି ଅନ୍ୟ ଜିଲ୍ଲାରେ କୋଭିଡ ସହାୟତା ରାଶି ମଧ୍ୟ ବଣ୍ଟା ଯାଉଛି ଜିଲ୍ଲାରେ, କିନ୍ତୁ ଆମ ଜିଲ୍ଲାରେ ପର୍ଯ୍ୟନ୍ତ ବଣ୍ଟା ଯାଇ ନାହିଁ। ତାପରେ ତେବେ ଆଜି କେତେ ଗୋଟି ଦାବି ନେଇ ଆଜ୍ଞା ବସିଛନ୍ତି? ଆଜ୍ଞା, ମାତ୍ର 2 ଦାବି, ମାନେ 7 ଦାବି ନେଇ ଆମେ ବସୁ। ମୁଖ୍ୟ ଦାବିଟା ହେଉଛି ଶ୍ରମିକ ପୁଞ୍ଜିକରଣ ଫର୍ମ ଯେଉଁ ଆବେଦନ କରାଯାଇଛି, ସରକାରୀ ନିୟମ ହିସାବରୁ 90 ଦିନ ଭିତରେ ମାନେ ରେଷ୍ଟ୍ରିଭୁକ୍ତ ହୋଇ ତାକୁ ଶ୍ରମିକକୁ କାର୍ଡ ମିଳିବା କଥା। ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ସେ ପେଣ୍ଡିଂ କାର୍ଡ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ମିଳୁନାହିଁ, ଶ୍ରମିକକୁ ମିଳୁନାହିଁ। ଏଠି ସରକାର ସବୁଦିନ ୱାହୱା ନେଉଛନ୍ତି,
ସବୁଦିନ ଆମକୁ ପ୍ରତିଶ୍ରୁତି ଦିଆଯାଉଛି ଏଇ 15 ଦିନ ଭିତରେ ତମକୁ ଦିଆଯିବ କରାଯିବ କେବଳ ଧୂଆଁ ବାଣରେ ପରିଣତ ହୋଇଛି କିନ୍ତୁ ସାଧାରଣ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ନା କାର୍ଡ ମିଳୁଛି ନା ତା ସହାୟତା ରାଶି ସବୁ ଯାହା ମିଳିବା କଥା ମୃତ୍ୟୁକାଳୀନ ସହାୟତା ବିବାହ ରାଶି ଝିଅର ବିବାହ ସହାୟତା ଶିକ୍ଷା ବୃତ୍ତି ପଇସା ସାଇକେଲ ଟୁଲ୍ସର ପଇସା ଏବଂ ଶିକ୍ଷା ବୃତ୍ତିର ପଇସା ଏବଂ ଗର୍ଭବତୀ ମହିଳାଙ୍କର ଯୋଉ ପଇସା ସେ ବି ମଧ୍ୟ ମିଳିବାରେ ଅବହେଳା। ଆଜି ଧାରଣାର ଦାବିରେ ଯଦି ସରକାର ନ ମାନନ୍ତି ଆଗାମୀ ଦିନରେ ଆପଣ କଣ କରିବେ ବୋଲି ଚିନ୍ତା? ଆଜି ତାଲା ବନ୍ଦ କରାଯାଇଛି, ଅଫିସ ଅଚଳ କରିଦିଆଯାଇଛି ପୁରା। ଆଜି ଆଜି ଯଦି ସରକାର ନ ମାନନ୍ତି ଆଉ କିଛି ଦିନ ପରେ ଯାହା ପରେ ପଦକ୍ଷେପ ଆମର ହବ ଯେ କଟକ ଚାନ୍ଦବାଲି ରୋଡ ଯାଇଛି ସେ ରୋଡକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଅଚଳ କରିବୁ ଏବଂ ସେ କଥା ଯଦି ନ ହୁଏ ତାହେଲେ ପୁଣି ପୁନର୍ବାର ଆଉ ଗୋଟେ କିଛି କରିବା ପାଇଁ ମଧ୍ୟ କେନ୍ଦ୍ରାପଡ଼ା ବନ୍ଦ କରିବା ପାଇଁ ମଧ୍ୟ ଚେତାବନୀ ପଚେଇବୁ ନାହିଁ କେବେ ବି ହେଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।